ଗଲାକାଲି ଘୋଷଯାତ୍ରା। ଦୁଇ ବର୍ଷ ପରେ ଭକ୍ତଙ୍କ ମେଳରେ ବଡ଼ଦାଣ୍ଡରେ ଘର ଘର ନାଦରେ ଗଡ଼ିବ ତିନି ରଥ। ସେଥିପାଇଁ ଧୀରେ ଧୀରେ ପୁରୀ ଲୋକାରଣ୍ୟ ହୋଇପଡ଼ିଥିବା ବେଳେ ପୁରୀକୁ ଆସୁଥିବା ଶତାଧିକ ଶ୍ରଦ୍ଧାଳୁଙ୍କ ପାର୍କିଂ ବ୍ୟବସ୍ଥା ପାଇଁ ବ୍ଲୁପ୍ରିଣ୍ଟ ତିଆରି କରିଛି ପ୍ରଶାସନ। ଭୁବନେଶ୍ୱରରୁ ଯାଉଥିବା ବାଇକ୍ ଗୁଡ଼ିକ ମଙ୍ଗଳାଘାଟ ଦେଇ ଯାଇ ମଶାଣି ଚଣ୍ଡୀ ଛକ ଏବଂ ଜଗନ୍ନାଥ ବଲ୍ଲଭରେ ପାର୍କିଂ କରାଯିବ। ପରେ ସେଗୁଡ଼ିକ ଜଟିଆ ବାବାଜୀ ଛକ ଏବଂ ଅଠରନଳା ଛକ ହୋଇ ଭୁବନେଶ୍ୱରକୁ ଫେରିବେ। କୋଣାର୍କ ପଟୁ ଆସୁଥିବା ବାଇକ୍ ଗୁଡ଼ିକ ତାଳବଣିଆ ଦେଇ ଆସି ବ୍ଲୁ ଫ୍ଲାଗ୍ ବିଚ୍ ନିକଟରେ ପାର୍କିଂ ହେବ। ଭୁବନେଶ୍ୱରରୁ ଆସୁଥିବା ତିନିଚକିଆ ଚାରିଚକିଆ ଗାଡ଼ିଗୁଡ଼ିକ ମାଳତୀ ପାଟପୁର ତୋଷାଳି ଛକ ଗ୍ରିଡ୍ ଷ୍ଟେସନ ଭୂଦାନ ଦେଇ ତାଳବଣିଆରେ ପାର୍କିଂ କରାଯିବ। ଫେରିବା ବେଳେ ଏହି ଗାଡ଼ିଗୁଡ଼ିକ ସେଣ୍ଟ୍ରାଲ ସ୍କୁଲ ଗ୍ରିଡ୍ ଷ୍ଟେସନ ବାଲିଘାଟ ଗୋପାଳପୁର କ୍ରସିଂ ଦେଇ ମାଳତୀ ପାଟପୁରରେ ପହଞ୍ଚିବ। ସେହିପରି ପାସ୍ ଥିବା ଚାରିଚକିଆ ଯାନଗୁଡ଼ିକ ଛପନ ଛକ ନିକଟ ପାର୍କିଂ ସ୍ଥଳରେ ରହିବେ। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀବାହୀ ବସ୍ଗୁଡ଼ିକ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ରହିବେ। ସେହିପରି ପୁରୀକୁ ଆସୁଥିବା ପାସେଞ୍ଜର ବସ୍ ମାଳତୀ ପାଟପୁରରୁ ଆର୍ଇ ଦେଇ ତାଳପଣିଆରେ ପାର୍କିଂ କରିବେ। ଟ୍ରାଫିକର ସୁପରିଚାଳନା ପାଇଁ ତିନି ଭାଗରେ ବିଭକ୍ତ କରାଯାଇଅଛି। ଗୋଟିଏ ହେଲା ଭିତର ଟ୍ରାଫିକ ୱାନ, ଭିତର ଟ୍ରାଫିକ ଦୁଇ ଏବଂ ବାହାର ଟ୍ରାଫିକ। ଇନସାଇଡ୍ ଟ୍ରାଫିକ ୱାନ୍ ଆଉ ଟୁ ସମ୍ପୂର୍ଣ୍ଣ ଭାବରେ ଟାଉନ୍ ଭିତରେ ନିୟନ୍ତ୍ରିତ ହେଲା ବେଳେ ଆଉଟର ଟ୍ରାଫିକ କନେକ୍ଟିଂ ରୋଡ୍ ଆମର ଯାହା ଅଛି ଏନ୍ଏଚ୍ ଏସ୍ଏଚ୍ ଏହାକୁ କଭର କରେ। ଆଉଟସାଇଡ୍ ଟ୍ରାଫିକ ହିସାବରେ ଭୁବନେଶ୍ୱର ଠାରୁ ପୁରୀ ଭାୟା କୋଣାର୍କ ଏବଂ ସାତପଡ଼ାରୁ ପୁରୀ ତଥା ଅନ୍ୟ ଏକ ରାସ୍ତା ଜଗନ୍ନାଥ ସଡ଼କ ଯୋଉଟା ନୟା ନିଆକାରପୁର ଦେଇ ଚନ୍ଦନପୁରରେ ବାହାରିଅଛି। ତିରିଶ ତାରିଖ ରାତି ବାରଟା ପର ଠାରୁ ଆମେ ରେଷ୍ଟ୍ରିକ୍ସନ ଇମ୍ପୋଜ୍ କରିବୁ ଯାହା ରଥ ଟଣା ପର୍ଯ୍ୟନ୍ତ ରହିବ। ଖାଲି ଟ୍ରାଫିକ ବ୍ୟବସ୍ଥା ନୁହେଁ, ଘୋଷଯାତ୍ରା ପାଇଁ ଜଳ ସ୍ଥଳ ଏବଂ ଆକାଶ ମାର୍ଗରେ ବ୍ୟାପକ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। 180 ପ୍ଲାଟୁନ୍ ପୋଲିସ ଫୋର୍ସକୁ ବିଭିନ୍ନ ସ୍ଥାନରେ ମୁତୟନ କରାଯିବ। ଏହାଛଡ଼ା ଆରକ୍ଷୀ ଅଧୀକ୍ଷକ ପାହ୍ୟାର 18 ଜଣ ଅଧିକାରୀ ସୁରକ୍ଷା ତଦାରଖ ଦାୟିତ୍ୱରେ ରହିବେ। 33 ଜଣ ଅତିରିକ୍ତ ଏସ୍ପି, 74 ଡିଏସ୍ପି, 136 ଇନ୍ସପେକ୍ଟର, 721 ଇନ୍ସପେକ୍ଟର, 107 ହାବିଲଦାର, 673 କନଷ୍ଟେବଲ ଏବଂ 2008 ଗୃହରକ୍ଷୀଙ୍କୁ ନିୟୋଜିତ କରାଯିବ। ଆଜି ଆପଣ ଦେଖିଛନ୍ତି ଠାକୁରଙ୍କ ଆଶୀର୍ବାଦରେ ଭଲରେ ସବୁ ନୀତିକାନ୍ତି ହେଇଛି, ରଥ ଭଲରେ ଲାଗିଛି, ପାଗ ବହୁତ ବଢ଼ିଆ ହେଇଯାଇଛି। ଆଉ ଆମେ ସାଇଡ଼ରୁ, ପୋଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ପ୍ରପର ବ୍ୟବସ୍ଥା, ତାର ଇମ୍ପ୍ଲିମେଣ୍ଟେସନ ସବୁ ଜିନିଷ ହେଇଯାଇଛି। ସମସ୍ତ ଭକ୍ତକୁ ଆମେ ୱେଲକମ୍ କରୁଛୁ। ଆର୍ ଆମେ ଆଶ୍ୱାସନ ଦେଉଛୁ କି ତାଙ୍କ ଫେସିଲିଟେସନ ପାଇଁ ପ୍ରପର ବ୍ୟବସ୍ଥା କରାହେଇଛି। ସେମାନେ ଯେଉଁ କିଛି ଗାଇଡ଼ଲାଇନ୍ ଦିଆହେଇଛି ସେମାନଙ୍କୁ, ସେମାନେ ଯେଉଁ କ୍ରାଉଡ୍ ରେଗୁଲେସନ, ଆମର କ୍ରାଉଡ୍ ମୋବିଲିଟି ପ୍ଲାନ୍ ଅଛି ତାକୁ ଫଲୋ କରିବେ, ଟ୍ରାଫିକ୍ ଆଡ଼ଭାଇଜରି କରାହେଇଛି ତାକୁ ସେମାନେ ସମସ୍ତେ ଫଲୋ କରିବେ। ଏହି ସ୍ଥାନ ସହ ପୁରୀର ତିନୋଟି ପ୍ରବେଶ ପଥରେ ଜଗିବେ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍, ବିଶେଷ ଭାବେ ନଜର ରଖିବେ ଆତଙ୍କବାଦୀଙ୍କ ଉପରେ ଏବଂ ପ୍ରତ୍ୟେକ ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍। ପୁରୀ ପ୍ରବେଶ ପଥରେ ଆତଙ୍କବାଦୀ ନିରୋଧ ବାହିନୀଙ୍କୁ ମୁତୟନ କରାଯିବ। ଏହାଛଡ଼ା ବୋମା ନିଷ୍କ୍ରିୟକାରୀ ଦଳ, ସନ୍ଧାନୀ କୁକୁର ଏବଂ ସ୍ୱତନ୍ତ୍ର ତାଲିମପ୍ରାପ୍ତ ସୁରକ୍ଷା ବାହିନୀ ବିଭିନ୍ନ ସ୍ଥାନରେ ନିୟୋଜିତ ହେବେ। ରଥଯାତ୍ରା ସମୟରେ 1141 ଜଣଙ୍କୁ ଉପକୂଳ ଏବଂ ରେଳ ସୁରକ୍ଷା ପାଇଁ ନିୟୋଜିତ କରାଯିବ। ତିନି ରଥର ସୁରକ୍ଷା ପାଇଁ ତିନୋଟି ଫାୟାର ଫାଇଟିଂ ଟିମ୍ ସହ ଅଗ୍ନି ନିର୍ବାପକ ବ୍ୟବସ୍ଥା କରାଯାଇଛି। ସମୁଦ୍ରରେ ଦୁର୍ଘଟଣା ଜନିତ ଅଘଟଣ ରୋକିବା ପାଇଁ 39 ଜଣ ଅଗ୍ନିଶମ କର୍ମଚାରୀଙ୍କୁ ନେଇ ତିନୋଟି ସ୍ୱତନ୍ତ୍ର ଟିମ୍ କରାଯାଇଛି। ଏଥିସହିତ 90 ଜଣ ଲାଇଫଗାର୍ଡ ଏବଂ 300 ଜଣ ଘରୋଇ ଲାଇଫଗାର୍ଡ ମୁତୟନ ହେବେ। ଅଂଶୁଘାତ ଜନିତ ସୁରକ୍ଷା ପାଇଁ 15 କ୍ୱିକ୍ ରେସ୍ପନ୍ସ ଟିମ୍ ଏବଂ 8 ୱାଟର ଟ୍ୟାଙ୍କର ରହିବ। ଜଳ ନିଷ୍କାସନ ପାଇଁ 10 ଫାୟାର ପମ୍ପ ରହିବ। କୌଣସି ଆପାତକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଏକ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ପୁରୀ ଅଗ୍ନିଶମ କେନ୍ଦ୍ରରେ 24 ଘଣ୍ଟିଆ କାର୍ଯ୍ୟ କରିବ। ସବୁ ସେବାୟତ ମାନେ ମିଶିକରି ନୀତି କରୁଛନ୍ତି ମହାପ୍ରଭୁଙ୍କର କୃପାରୁ। ଅର୍ ସବୁ ଆରେଞ୍ଜମେଣ୍ଟ, ଟ୍ରାଫିକ୍, ଆକୋମୋଡେସନ, କ୍ରାଉଡ୍ ମ୍ୟାନେଜମେଣ୍ଟ, ହେଲ୍ଥ ରିଲେଟେଡ୍, ଫାୟାର ରିଲେଟେଡ୍ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଯାଏ। ସେହିପରି ଯାତ୍ରୀଙ୍କ ପାଇଁ 205 ସ୍ୱତନ୍ତ୍ର ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରିଛି ପୂର୍ବତଟ ରେଳବାଇ। ତେଣୁ ଭକ୍ତଙ୍କ ଗହଣରେ ଭଗବାନ ପହଞ୍ଚିବା ପୂର୍ବରୁ ଏବେ ପ୍ରସ୍ତୁତି ପ୍ରାୟ ପୂର୍ଣ୍ଣ। ପୁରୀରୁ କ୍ୟାମେରା ପର୍ସନ ଦୀପକ ଏବଂ ସନାତନଙ୍କ ସହ କାଳୁଚରଣ ଏବଂ ଆଲୋକ ଆଶୁତୋଷ, ଅର୍ଗସ ନ୍ୟୁଜ୍।